ହରିପୁର କୁଞ୍ଜରେ ଯାତ୍ରା ମହାସମର, ନଭେମ୍ବରରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନ ମହଲର ଶୁଭ ମୁହୂର୍ତ୍ତି। ଜୟ ଜଗନ୍ନାଥ। ନମସ୍କାର, ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 19 ତାରିଖ ଶୁକ୍ରବାର, ପବିତ୍ର ଗ୍ରାହାସ ପୂର୍ଣ୍ଣିମା, ପଞ୍ଚୁକ ବ୍ରତର ଶେଷ ଦିନ। ହରିପୁର କୁଞ୍ଜରେ ଗ୍ରାହାସ ପୂର୍ଣ୍ଣିମା ଉପଲକ୍ଷେ ହରିପୁର କୁଞ୍ଜରେ 5 ଗୋଟି ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ପ୍ରଦାନ କରିଅଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନ ମହଲ ହରିପୁର କୁଞ୍ଜ ଓ୍ୱାଖ୍ୟା ଯାଜପୁରରେ ଶୁଭମୁକ୍ତି ତାରିଖ ଘୋଷଣା କରିଅଛନ୍ତି। ଯାତ୍ରା ସ୍ୱପ୍ନ ମହଲ 23 ତାରିଖରେ ଶୁଭମୁକ୍ତି ହେଉଥିଲା ବେଳେ ଯାତ୍ରା ଶ୍ରୀ ବିଶ୍ୱ ଦରବାର 28 ତାରିଖରେ ହରିପୁର କୁଞ୍ଜ ଓ୍ୱାଖ୍ୟା ଯାଜପୁରରେ ମୁକ୍ତି ଲାଭ କରିବା ପାଇଁ ଯାଉଛି। 5 ଗୋଟି ଯାତ୍ରା ଅନୁଷ୍ଠାନ 5 ଗୋଟି ସ୍ଥାନରେ ହରିପୁର କୁଞ୍ଜରେ ଯାତ୍ରା ପରିବେଷଣ କରିବେ। ପ୍ରଥମ ଥର ପାଇଁ କରୋନା କଟକଣା ହଟିବା ପରେ ହରିପୁର କୁଞ୍ଜରେ 5 ଗୋଟି ଯାତ୍ରା ଅନୁଷ୍ଠାନ ଏକାଠି ଯାତ୍ରା ପ୍ରଦର୍ଶନ କରିବାକୁ ଯାଉଅଛନ୍ତି। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବାଲିପୋଷି ଶାଳବଣୀ କେନ୍ଦୁଝର, ଆଜି ତୃତୀୟ ରଜ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବାଲିପୋଷି ଶାଳବଣୀ କେନ୍ଦୁଝରରେ ତୃତୀୟ ରଜ। ଯାତ୍ରା ପରିବେଷଣ ସମୟ ରାତ୍ର 11 ଘଟିକାରୁ ସକାଳ 5 ଘଟିକା ରାତ୍ର ସୁ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ହେଲା ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲର ବିଦାୟ ରଜ, ରିମୁଳି ଚମ୍ପୁଆ କେନ୍ଦୁଝର। ବିଦାୟ ରଜନୀରେ ଯାତ୍ରା ରଙ୍ଗମହଲ ତାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ଭୁଲ ତୋର ଭୁଗୁଛି ମୁଁ, ଭୁଲ ତୋର ଭୁଗୁଛି ମୁଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ରଜ, ଗୁରାସ କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ରଜ, ନୂଆଗଡ଼ ସଙ୍ଗୁଡ଼ା ବାରକୁଡ଼ ଦେବଗଡ଼, ନୂଆଗଡ଼ ସଙ୍ଗୁଡ଼ା ବାରକୁଡ଼ ଦେବଗଡ଼। ପ୍ରଥମ ରଜନୀରେ ଯାତ୍ରା କଳିଙ୍ଗ କନ୍ୟା ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବାକୁ ଯାଉଛି ଚଳିତ ବର୍ଷର ନୂତନ ନାଟକ ସରିଗଲା ଗପ ରହିଲା ପାପ। ଆପଣମାନେ ଜାଣିଲେ 4 ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପଡେଟ୍। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ। ଯାତ୍ରା ଜଗତର ତାଜା ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ସର୍ବୋପରି ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ ଆଉ ବରଦାନ ସଦୃଶ୍ୟ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି। ପୁଣି ଦେଖା ହେବ ଗୋଟିଏ ଦମଦାର ଏପିସୋଡ଼ରେ ଆଜି ସନ୍ଧ୍ୟାରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।